ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବି ପରିଚୟ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାର କବି ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ସେ ଏକାଧାରାରେ ଥିଲେ ଜଣେ ସମାଜସେବୀ, ସାମ୍ବାଦିକ ଓ ସାହିତ୍ୟିକ। ତାଙ୍କ ସାହିତ୍ୟିକ କୃତିଗୁଡ଼ିକ ମଧ୍ୟରେ ଧର୍ମପଦ, କାଳକବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ପ୍ରଭୃତି ରଚନା ଅନ୍ୟତମ। ତାଙ୍କର ନିଃସ୍ୱାର୍ଥପର ସେବା ପାଇଁ ସେ ଉତ୍କଳମଣି ଉପାଧି ଲାଭ କରିଥିଲେ। କବିତାର କେନ୍ଦ୍ର ଭାବଧାରା। କବି ଯୌବନର ପ୍ରଥମ ସୋପାନରେ ଭୁବନେଶ୍ୱରର ଖଣ୍ଡଗିରି ପାହାଡ଼ ଦର୍ଶନ କରି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ପଡ଼ିଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆଉ ଖଣ୍ଡଗିରି ଦର୍ଶନ କରି ପାରିନଥିଲେ। ତେଣୁ ସେହି ପୃଷ୍ଠଭୂମିରେ ଉକ୍ତ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାକୁ ଲେଖିଥିଲେ। ଉକ୍ତ କବିତା ମାଧ୍ୟମରେ ଖଣ୍ଡଗିରିର ଇତିହାସ ସହିତ ଅତୀତର ଗୌରବକୁ କବି ସ୍ମରଣ କରିଛନ୍ତି। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଇତିହାସ ଯାର ଅଙ୍କେ ଅଙ୍କିତ, ଇତିହାସ ଯାର ଅଙ୍କେ ଅଙ୍କିତ। ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ, ଗାଏ ଯେ ଉତ୍କଳ ଗୌରବ ଗୀତ। କଠିନ ଶବ୍ଦାର୍ଥ। ଅଙ୍କେ ଅର୍ଥ କୋଳରେ। ପିଲାମାନେ ଆମେ ଏବେ ଭାବାର୍ଥକୁ ବୁଝିବା। କବି କହୁଛନ୍ତି ଯେଉଁ ଖଣ୍ଡଗିରିର ଐତିହ୍ୟର ଗୁରୁତ୍ୱ ରହିଛି ଏବଂ ଏହା ଅତୀତ ଉତ୍କଳର ଗୌରବ ଗାଥାକୁ ଗାଉଛି, ସେହି ଖଣ୍ଡଗିରିର ଦର୍ଶନ କିଛି ଦିନ ହେଲା କରିନାହିଁ। ପଢ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବୋନ୍ମାଦେ, ସୁଷମା ପିପାସା ଭାବୋନ୍ମାଦେ। ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଗ୍ନେ ବସିଲି ପାଦେ, ଚିନ୍ତା ନିମଗ୍ନେ ବସିଲି ପାଦେ। କଠିନ ଶବ୍ଦାର୍ଥ। ସୁଷମା ଅର୍ଥ ସୌନ୍ଦର୍ଯ୍ୟ, ପିପାସା ଅର୍ଥ ଶୋଷ, ଶିରି ଅର୍ଥ ସୌନ୍ଦର୍ଯ୍ୟ। ଭାବାର୍ଥ 2। କବି କହୁଛନ୍ତି ଯୌବନର ପ୍ରଥମ ସୋପାନରେ ଖଣ୍ଡଗିରିକୁ ଦେଖି ତାର ସୌନ୍ଦର୍ଯ୍ୟରେ ମୁଁ ଉନ୍ମାଦିତ ହୋଇ ପଡ଼ିଥିଲି, ତାହା ଏବେ ମୋର ମନେ ପଡ଼ୁଛି। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ, ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି। ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କଠିନ ଶବ୍ଦାର୍ଥ। ପୋତେ ଅର୍ଥ ନୌକା, ପ୍ରତିସ୍ରୋତେ ଅର୍ଥ ସ୍ରୋତର ବିପରୀତ ଦିଗରେ। ଭାବାର୍ଥ 3। କବି କହୁଛନ୍ତି କଳ୍ପନା ନେତ୍ରରେ ମୁଁ ଖଣ୍ଡଗିରି ମାଧ୍ୟମରେ ଭଲରେ ଐତିହ୍ୟ ଦେଖି ପାରିଛି, ଯାହାକୁ ଇତିହାସରେ ବର୍ଣ୍ଣନା ନାହିଁ କିମ୍ବା କେହି ବି କାବ୍ୟ କବିତାରେ ଚିନ୍ତା କରି ନାହାନ୍ତି। କାଳର ପ୍ରଭାବେ ଜନଶ୍ରୁତି ପଟୁ, ରୂପରେଖ ଯାର ଲିଭିଛି ଆଜି, ରୂପରେଖ ଯାର ଲିଭିଛି ଆଜି। କଳିଙ୍ଗର ସେହି ଅତୀତ ବିଭବ, ଐରଖାର ବେଳ କିରତିରାଜି, ଐରଖାର ବେଳ କିରତିରାଜି। କଠିନ ଅର୍ଥ। ବିଭବ ଅର୍ଥ ସମ୍ପଦ। ଭାବାର୍ଥ 4। କବି କହୁଛନ୍ତି କାଳର କରାଳ ପ୍ରଭାବରେ ଖଣ୍ଡଗିରି ଆଜି ଜନଶ୍ରୁତିରୁ ଲିଭି ଯାଇଛି। ସମ୍ରାଟ ଐରଖାରବେଳଙ୍କ ଦ୍ୱାରା ନିର୍ମିତ ରାଣୀହଂସପୁରଟି ପୂର୍ବରୁ ସୌନ୍ଦର୍ଯ୍ୟ ହରାଇ ଖୁବ୍ ନାରଖାର ହୋଇଯାଇଛି। କେବଳ ଅତୀତର ମୂକସାକ୍ଷୀ ରୂପେ ତାହା ଆଜି ଭଗ୍ନପ୍ରାୟ ମଥା ଟେକି ରହିଛି। ବାଜେ ବୀର ବାଜା କାହିଁ ରଣ ସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା। ଦୂର ଦେଶୁ ଦୂତ ବିଜୟ ବାରତା, ଘେନି ଆସି କରେ ଛାମୁରେ ଜଣା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି, ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଚାଲିଅଛି କାହିଁ ତତ୍ତ୍ୱ ବିଚାର। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ, କାହିଁ ବା ଅହିଂସା ଧର୍ମ ପ୍ରଚାର, କାହିଁ ବା ଅହିଂସା ଧର୍ମ ପ୍ରଚାର।
ଭାବାର୍ଥ 5 ଆଉ 6। କବି କହୁଛନ୍ତି କେଉଁଠି ବୀରବାଦ୍ୟ ବାଜୁଥିଲା ତ, କେଉଁଠି ରଣସଜ୍ଜା ଚାଲିଥିଲା, ଆଉ କେଉଁଠି ଗୁପ୍ତ ମନ୍ତ୍ରଣା ହେଉଥିଲା। ଦୂର ଦେଶରୁ ଦୂତ ଆସି ରାଜାକୁ ବିଜୟର ବାର୍ତ୍ତା ଶୁଣାଉଥିଲା, ଆଉ କେଉଁଠି ବୌଦ୍ଧ ସନ୍ନ୍ୟାସୀ ଦଳେ ଦଳେ ହୋଇ ବସି ତତ୍ତ୍ୱ ବିଚାର କରୁଥିଲେ। କେଉଁଠି ବଜ୍ର ଗମ୍ଭୀର ସ୍ୱରରେ ଅହିଂସା ଧର୍ମର ପ୍ରଚାର ହେଉଥିଲା। ପିଲାମାନେ ଆଜି ପାଇଁ ଏତିକି। ରହିଲି। ଧନ୍ୟବାଦ।